ଡରାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଫେରିବ କି ଲକଡାଉନ ଓ ନାଇଟ୍ କର୍ଫ୍ୟୁ? ବାହାରେ ଲକଡାଉନ, ଓଡ଼ିଶାରେ ସତର୍କ ଘଣ୍ଟି। ସତର୍କ ରହିବାକୁ ଜିଲ୍ଲାକୁ ନିର୍ଦ୍ଦେଶ। କରୋନାର ନୂଆ ଷ୍ଟ୍ରେନ୍‌କୁ ନେଇ ସମଗ୍ର ଦେଶରେ ଭୟର ବାତାବରଣ, କିନ୍ତୁ ରାଜ୍ୟରେ ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ହ୍ରାସ ପାଇଲାଣି କରୋନା ଜନିତ ସଚେତନତା। ଏ ଦୃଶ୍ୟ କଟକ ସହରର, ଯେଉଁଠି ନା ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ସାମାଜିକ ଦୂରତା ନା ପିନ୍ଧୁଛନ୍ତି ମାସ୍କ। ଲାଗୁଛି ସତେ ଯେମିତି କରୋନା ମହାମାରୀର କାୟା କଟକରେ ସମ୍ପୂର୍ଣ୍ଣ ସରିଗଲାଣି। ବ୍ରିଟେନ୍ ଭାଇରସ୍ ପରେ ଏବେ ଚିନ୍ତା ବଢ଼ାଇଛି ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍। କଟକରେ ଏବେ କରୋନା ରୋଗୀଙ୍କ ସଂଖ୍ୟା ଢେର କମ୍ ରହିଥିବା ବେଳେ ଟିକାକରଣ ମଧ୍ୟ ଚାଲିଛି, ତେଣୁ ଲୋକେ ଏବେ ଢେର ଆଶ୍ୱସ୍ତ ହୋଇଯାଇଛନ୍ତି। ତଥାପି ଏବେ କରୋନାର ଭୟାବହତା ସମ୍ପୂର୍ଣ୍ଣ ରୂପେ ଦୂର ହୋଇନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପଟେ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଟିକାକରଣ କରାଯାଇନାହିଁ ସେ ପର୍ଯ୍ୟନ୍ତ ସମସ୍ତେ କୋଭିଡ୍ ଗାଇଡ୍ଲାଇନ୍ ମାନିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। गलत हुआ है, अभी तो कोरोना पूरी गया नहीं, वैक्सीन अभी लग रहे हैं लेकिन उतना गया नहीं है, लेकिन मास्क और दो गज की दूरी को ज़रूरी रखना चाहिए। ऐसा जो देखा जा रहा है कटक में बहुत भीड़ है एक साथ, मतलब दूरी भी नहीं है और मास्क यूज़ नहीं करें, ये गलत बात है। अपनी सुरक्षा के लिए ये सब करनी चाहिए। समस्त को हमें अनुरोध करूँ जे କୋଭିଡ୍ ମୂଳୋତ୍ପାଟନ ନ ହେବା ପର୍ଯ୍ୟନ୍ତ ସମସ୍ତେ ନିଜର ସାବଧାନତା ଅବଲମ୍ବନ କରନ୍ତୁ, ଆଉ ହାତ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ଭାଇରସ୍ଟା ତ କେବେ ଯିବ ନାହିଁ, ଭାଇରସ୍ ସବୁବେଳେ ଲୋକଙ୍କ ଭିତରେ ରହିବ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ। ତେଣୁ ହେଇପାରେ ଯେଉଁ ସମୟରେ ଆପଣ ମହାରାଷ୍ଟ୍ର କୁହନ୍ତୁ ମେଟ୍ରୋ ଚାଲିଲା, ତାଙ୍କର ମଲ୍ ଖୋଲିଲା, ତେଣୁ ପବ୍ଲିକ୍ ଗ୍ୟାଦରିଂ ବହୁତ ବେଶୀ ହେବାରୁ ଯେଉଁ ଅଳ୍ପ ଲୋକ ପଜିଟିଭ୍ ଥିଲେ ସେମାନେ ସର୍କୁଲେଟ୍ ହେଇଗଲେ ବେଶୀକୁ। ତେଣୁ ହେଇପାରେ ଯେତେବେଳେ ଭାଇରସ୍ର ହେଲା ଟେଣ୍ଡେନ୍ସି ସେ ଯେତେବେଳେ ବଢ଼ିବ ତା'ର ଚେଞ୍ଜ କରେ ମ୍ୟୁଟେସନ୍, ତେଣୁ ହେଇପାରେ ଚେଞ୍ଜ ହେଇକି ସେଇ ପରିସ୍ଥିତିରେ ସେଇଟା ସେ ମହାରାଷ୍ଟ୍ର ହଉ କେରଳା ହଉ। ରିଗାର୍ଡିଂ ଓଡ଼ିଶା, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପ୍ରିକସନ୍ ମେଜର୍ ନେଇଛନ୍ତି, ଦେଖନ୍ତୁ ଗ୍ୟାଦରିଂକୁ ପ୍ରିଭେଣ୍ଟ କରାହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଇଏ କଟଡାଉନ୍ କରାହେଉଛି, ପ୍ଲସ୍ ଟେଷ୍ଟିଂ ବଢ଼ାହେଇଛି। ଓନ୍ଲି ମେଥଡ଼ ହେଲା ଟେଷ୍ଟିଂ ବଢ଼େଇବା, ଯେଉଁ ଟେଷ୍ଟିଂରେ ଆମର ବାହାରିଲା ବେଶୀ ପଜିଟିଭ୍ ତାହେଲେ ସେ ଏରିଆକୁ ଆପଣ ଭାବିବେ ଲକଡାଉନ୍ କରିବେ କି ରେଷ୍ଟ୍ରିକ୍ସନ୍ କରିବେ। ସେପଟେ ଆଜିଠୁ ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେବ କରୋନା ଟେଷ୍ଟିଂ କ୍ୟାମ୍ପ। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ସ୍କ୍ରିନିଂ କରାଯିବ, ଯଦି ସେଥିରେ କିଛି ଲକ୍ଷଣ ଆସେ ତେବେ ଟେଷ୍ଟିଂ ବାଧ୍ୟତାମୂଳକ। ବର୍ତ୍ତମାନ ସେମିତି କିଛି ଅସ୍ଥିରତା ଦେଖାଯାଇ ନାହିଁ। ଏବେ ସତର୍କତା ପଦକ୍ଷେପ ନିଆଯିବା ସହ ଏନ୍ଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବୃଦ୍ଧି କରାଯାଇଛି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ, ସେ ଅଞ୍ଚଳରେ ଅଧିକ ସଂଖ୍ୟାରେ ଟେଷ୍ଟିଂ କରିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବିଏମ୍ସି କମିଶନର। ବେସିକାଲି ରେଲୱେ ଷ୍ଟେସନ୍ ପାଇଁ ଏବେ କିଛି ନିଷ୍ପତ୍ତି ଆମେ ନେଇନୁ, ବଟ୍ ଏୟାରପୋର୍ଟରେ ଆମେ କାଲି ଆମେ ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି ତାଙ୍କର ସ୍କ୍ରିନିଂ ହେବ। ବେସିକାଲି ଇଟ୍ ଇଜ୍ ନଟ୍ ଦ୍ୟାଟ୍ ମ୍ୟାଣ୍ଡେଟରୀ ଟେଷ୍ଟିଂ, ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। କରୋନା ଭୟାବହତାକୁ ଆଖି ଆଗରେ ରଖି ଯଦି ଜନସାଧାରଣ ସଚେତନ ହୁଅନ୍ତି ତେବେ ଅନ୍ୟ ରାଜ୍ୟ ଭଳି ପୁଣି ରାଜ୍ୟରେ ଲକଡାଉନ୍ ଆଉ ନାଇଟ୍ କର୍ଫ୍ୟୁ ଫେରିବା ଆଶଙ୍କାକୁ ଏଡ଼ାଇ ପାରିବା ନାହିଁ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।